ଶୀତଲଙ୍କ ଫେସବୁକ୍ ପୋଷ୍ଟ। ଅଭିନେତ୍ରୀଙ୍କ ସହ ଖେଳ ଖେଳୁଛନ୍ତି ଦୟାନିଧି ଦହିମା। ଦେଲେ ସୁଯୋଗ, ଏବେ କରୁଛନ୍ତି ବ୍ଲାକମେଲ। ପ୍ରେମ ସମ୍ପର୍କର 3 ବର୍ଷ ପରେ ଏବେ ଅଭିନେତ୍ରୀଙ୍କୁ ବ୍ଲାକମେଲ କରୁଛନ୍ତି ତାଙ୍କ ପୁରୁଷ ବନ୍ଧୁ। 2019ରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ପୁରୁଷ ବନ୍ଧୁ ଜଣକ ପ୍ରଯୋଜକ ସହ ନିର୍ଦ୍ଦେଶକ ହୋଇଥିବା ବେଳେ ଅଭିନେତ୍ରୀଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ମଧ୍ୟ ଦେଇଥିଲେ। ଆଉ ଏବେ କିଛି ଭିଡିଓ ଭାଇରାଲ କରି କରୁଛନ୍ତି ବ୍ଲାକମେଲ। ଆଉ ଏହି ଘଟଣାରେ 2021ରେ ପ୍ରଥମେ ଆସିଥିବା ଏହି ଅଭିଯୋଗରେ ଲକ୍ଷ୍ମୀସାଗର ଥାନାରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପୁଣି ଥରେ ଠକେଇ, ନିର୍ଯାତନା ଓ ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ଫିଲ୍ମ ଓ ବଡ଼ ବଡ଼ ପ୍ରଡକ୍ସନ ହାଉସରେ କାମ ଦେବାର ପ୍ରଲୋଭନ ଦେଇ ପୁରୁଷ ବନ୍ଧୁ ନାୟିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ବି ଅଭିଯୋଗ ହୋଇଛି। ଆଉ ଏହି ଅନ୍ତରଙ୍ଗ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରି ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିବା ମଧ୍ୟ ଜଣାପଡ଼ିଛି। ଆଉ ଏହି ଅଭିଯୋଗ ପରେ 13ରୁ ଅଧିକ ଦଫା ଲାଗିଛି। ଆଉ ବର୍ତ୍ତମାନ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସୋଶାଲ ମିଡିଆ ପୋଷ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହା 28 ମାର୍ଚ୍ଚରେ ଫେସବୁକରେ ପୋଷ୍ଟ ହୋଇଛି। ସେ ଲେଖିଛନ୍ତି ଯେ ସୋଶାଲ ମିଡିଆର ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏହାପରେ ସେ ଦୟାନିଧି ଦହିମାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଓ ମିଛ ଖବର ତିଆରି କରିଥିବା କଥା ମଧ୍ୟ ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ, ତାହା ସମସ୍ତେ ବୁଝିବା ଉଚିତ। କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳାମାନେ ସତର୍କ ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶୀତଲ। ଅନ୍ୟ ବ୍ୟକ୍ତିଙ୍କ ସହ ଶୀତଲଙ୍କ ନାଁକୁ ଯୋଡ଼ି ମଧ୍ୟ ମିଛ ଖବର ପ୍ରସାରଣ କରିଥିବା କଥାକୁ ସ୍ୱୀକାର କରାଯାଇଛି। କେବଳ ଶୀତଲଙ୍କୁ ବଦନାମ କରିବା ପାଇଁ ସେ ଏପରି କରିଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି। କ'ଣ ପାଇଁ ତାଙ୍କ ପୁରୁଷ ବନ୍ଧୁ ଅଭିନେତ୍ରୀଙ୍କୁ ବ୍ଲାକମେଲ କରୁଥିଲେ, ସୁଯୋଗ ଦେଇ ପରେ